ପରିଣାମ। ଯୁବକର ହାତକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ଗ୍ରାମରେ ଜଣକ ବ୍ୟକ୍ତିଙ୍କ ଘରେ ତାଙ୍କ ସ୍ତ୍ରୀ ଏକାକୀ ଥିବା ସମୟରେ ଗାଁର ଜଣେ ଯୁବକ ପଶିବା ପାଇଁ ଯାଇଥିଲେ, ପଶି ଯାଇଥିଲେ। ତେବେ ଗାଁ ଲୋକେ ଯୁବକଙ୍କୁ ଧରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଇଲେକ୍ଟ୍ରିକ ପୋଲରେ ବାନ୍ଧି ଦେଇଥିଲେ। ତେବେ ଏନେଇ ଜାମକୁଣ୍ଡା ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତାଙ୍କ ବିଷୟ ଏ ସମ୍ପର୍କରେ କିଛି ଖବର ନଥିବା ସେ କହିଛନ୍ତି। ପୁଣି ଏକ ପ୍ରଜା କୋର୍ଟ। ବର୍ତ୍ତମାନ ସମୟରେ ବାଲେଶ୍ୱର ଜଳେଶ୍ୱରରୁ ଏଭଳି ଏକ ଖବର ଆସୁଛି। ପରକ୍ରିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ଗାଁ ଲୋକେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନଥିବା ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଜଳେଶ୍ୱର ପ୍ରତିନିଧି ଦିଲ୍ଲୀପ ଦାସ। ଦିଲ୍ଲୀପ, ବର୍ତ୍ତମାନ ସମୟର ଯାହା ଖବର ଯେ ପୁଣି ଗୋଟେ କଙ୍ଗାରୁ କୋର୍ଟର ଖବର ଆସୁଛି ବାଲେଶ୍ୱରରୁ ଏବଂ ଏ ସମ୍ପର୍କରେ ପୋଲିସ ପାଖରେ ହିଁ ଖବର ନାହିଁ। ଯାହା ଆମେ ଭିଡିଓରେ ଦେଖୁଛୁ, ଯୋଉ କଙ୍ଗାରୁ କୋର୍ଟ ହେଇଛି ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗ୍ରାମରେ, ଜଣେ ଯୁବକକୁ ବିଜୁଳି ଖୁଣ୍ଟରେ ବାନ୍ଧି ତାର ଜଙ୍ଘରେ ଯୋଉ ପଥର ଝୁଲାଇଛନ୍ତି, ଏହା ଗୋଟେ ଅଭାବନୀୟ ଘଟଣା, ଅମାନବୀୟ ଘଟଣା, ଯୋଉ ଘଟଣା ପାଇଁ ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚା ଚାଲିଛି। ତେବେ ଯାହା ଆମେ ଜାଣିଛୁ, ଏଥିରେ ପୋଲିସ କୌଣସି ଖବର ପାଇନଥିଲା, କାରଣ ଘଟଣାଟି 2 ଦିନ ଆଗରୁ ଘଟିଥିଲା। ତେବେ ଆଜି ଏ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଯାହା ଜଣାପଡିଛି ଯେ ଜଣେ ଯୁବକ, ଯିଏକି ବିଜୟ ଦାସ ନାମକ ଜଣେ ଯୁବକ, ସିଏ ଜଣଙ୍କ ଘରକୁ ଯାଇଥିଲେ ଏବଂ ପରକୀୟ ପ୍ରୀତିରୁ ଏ ଘଟଣା ଘଟିଛି। ଗାଁ ଲୋକମାନେ ତାକୁ ଘର ଭିତରୁ ଧରି ଆଣି ବାନ୍ଧି ପକାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ଅମାନବୀୟ କାର୍ଯ୍ୟ ସେମାନେ କରିଥିଲେ। ତେବେ ଘଟଣା ଯାହା ଆମେ ଦେଖୁଛୁ ଭିଡିଓରେ ଯେ ପାଖାପାଖି 100ରୁ ଅଧିକ ଲୋକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବହୁ ମୋବାଇଲରେ ମଧ୍ୟ ଘଟଣାଟି କଏଦ ହେଇଛି। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା ବର୍ତ୍ତମାନ ସମୟରେ ଶିକ୍ଷିତ ସମାଜରେ କଣ ପାଇଁ ଘଟିଲା? କଣ ପାଇଁ ସେମାନେ ଥାନାକୁ ଖବର ଦେଲେ ନାହିଁ? କଣ ପାଇଁ ଆଇନର ଆଶ୍ରୟ ନେଲେ ନାହିଁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ବାଲିଆପାଳ ଥାନାରେ ଏଭଳି ବିଭିନ୍ନ ଘଟଣା ଘଟୁଛି, ଯୋଉଥିପାଇଁ କି ଏ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଉଦ୍ବେଗଜନକ ବୋଲି ଯାହା ଜଣାପଡୁଛି। ତେବେ ଇ ପରବର୍ତ୍ତୀ ଭାବରେ ଯୋଉ ସିରିଏଲ ଘଟଣା ସବୁ ବାଲିଆପାଳ ଥାନାରେ ଘଟୁଛି, ନିଶ୍ଚିତ ଭାବରେ ଦିଲ୍ଲୀପ, ଯୋଉଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ଆସୁଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଜଳେଶ୍ୱରରୁ, ବାଲିଆପାଳରୁ ମଧ୍ୟ ଆସୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା, ତା ପୁଣି ଆମେ ଦେଖୁଛୁ ଯେ ଭିଡିଓରେ ବର୍ତ୍ତମାନ ସମୟରେ ଏହା ଭାଇରାଲ ହେବାକୁ ଲାଗିଲାଣି ଏବଂ 100ରୁ ଅଧିକ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ଏଭଳି କାମରେ ନିଜକୁ ସାମିଲ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଜିଲ୍ଲାରେ ବର୍ତ୍ତମାନ ସମୟରେ ସଙ୍ଗୀନ। ପୋଲିସର କାର୍ଯ୍ୟାନୁଷ୍ଠାନ କଣ କହୁଛି? ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ଆଗଉଛି? ନିଶ୍ଚିତ ଭାବରେ ଏଭଳି ଘଟଣା ପରେ ଆମେ ବାଲିଆପାଳ ଥାନା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ମାତ୍ର ବାଲିଆପାଳ ଥାନା ଅଧିକାରୀ ବିମଳ ନାୟକ ଗୋଟିଏ ସପ୍ତାହ ଧରି କୋଭିଡରେ ଆକ୍ରାନ୍ତ। ସିଏ ବର୍ତ୍ତମାନ ଅଛନ୍ତି, ସଙ୍ଗରୋଧରେ ଅଛନ୍ତି। ତାଙ୍କ ସ୍ଥାନରେ ଯିଏ ଅଛନ୍ତି, ତାଙ୍କର ଚାର୍ଜରେ ଯିଏ ଅଛନ୍ତି, ସେ କହୁଛନ୍ତି ଆମ ପାଖକୁ ଏ ଘଟଣା ଆସିନାହିଁ। ତଥାପି ଆମେ ଏବେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲୁ। ଆମେ ନିଜ ତରଫରୁ ଏହାର ଗୋଟେ ଇନକ୍ୱାରି କରିବୁ ଏବଂ ଏ ବାବଦରେ ମଧ୍ୟ ଆମେ ସ୍ଥାନୀୟ ଏସଡିପିଓ, ଯେ ବସ୍ତା ଏସଡିପିଓ ଅଛନ୍ତି ଜୟେନ୍ଦ୍ର ଜାନି, ତାଙ୍କ ପୁଣି ଏକ ପ୍ରଜା ତାଙ୍କୁ ମଧ୍ୟ କୋର୍ଟ ଖବର ଯାହା ଏବେ ଦେଇଥିଲୁ। ସାମ୍ନାକୁ ଆସୁଛି, କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତିର ପରିଣାମ ଦେଖିବା ପାଇଁ ମିଳିଛି। କରୁଣ ପରିଣତି। ଜଣେ ଯୁବକଙ୍କୁ ଇଲେକ୍ଟ୍ରିକ ପୋଲରେ ବାନ୍ଧି ସ୍ଥାନୀୟ ଲୋକମାନେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଅତି ଅସମ୍ବେଦନଶୀଳ, ଅତି ଅମାନବୀୟ କାମ ତାଙ୍କ ସହିତ ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜେ ସାଧାରଣ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ହାତକୁ ନେଉଛନ୍ତି। କିନ୍ତୁ ପୋଲିସ ଏ ବିଷୟରେ କିଛି ଖବର ନ ପାଇବା, ସୁରାଗ ତାକୁ ନ ମିଳିବା ନିହାତି ଭାବରେ ଚିନ୍ତାଜନକର ବିଷୟବସ୍ତୁ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ।